ଆଜି ଖିଲି ଖିଲି ହସୁଛି ବଣ ଜଙ୍ଗଲ, ଆଜି ଛାତି ଫୁଲେଇ ଛିଡ଼ା ହୋଇଛି ବୁଢ଼ା ପାହାଡ଼। ହିଂସ୍ର ପଶୁପକ୍ଷୀମାନେ ବି ପରସ୍ପରକୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି, ସତେ ଯେମିତି ସେମାନଙ୍କୁ ଆଜି ତାଙ୍କର ଖୁସି ମିଳିଯାଇଛି। ଯେତେବେଳେ ତାଙ୍କ ନିକଟତର ଲୋକେ ଖୁସିରେ ବିଭୋର, ସେତେବେଳେ ସେମାନେ ଚୁବା କେମିତି ବସିଥାନ୍ତେ, ଦେଖୁନାହାନ୍ତି କିଭଳି ପାରମ୍ପରିକ ପୋଷାକ ପିନ୍ଧି ଅସ୍ତ୍ରଶସ୍ତ୍ର ସହ ନାଚ ଗୀତରେ ମସଗୁଲ ଏହି ଲୋକମାନେ। ବର୍ଷକୁ ଯେତେବେଳେ ଗୋଟିଏ ଦିନ ଆଦିବାସୀ ଦିବସ ପାଳନ କରିବାର ମଉକା ମିଳିଛି, ସେତେବେଳେ ଏହି ସୁଯୋଗକୁ ସେମାନେ ହାତ ଛଡ଼ାବା କରିବେ କେମିତି? ଏନେଇ କଳାହାଣ୍ଡି ଜିଲ୍ଲାର ଜନଜାତି ସମ୍ପ୍ରଦାୟର ଲୋକେ ପାରମ୍ପରିକ ପୋଷାକ ସହ ଅସ୍ତ୍ରଶସ୍ତ୍ରରେ ଏହି ଦିବସକୁ ପାଳନ କରିଛନ୍ତି। ଆଉ ଏ ଦିବସ ପାଳନ କରିବାକୁ ଏତେ ଉତ୍ସାହୀ ଥିଲେ ଯେ ଗତ ଦୁଇ ଦିନ ଧରି ଲଗାଣ ବର୍ଷା ବି ଏଥିରେ ବାଧା ସୃଷ୍ଟି କରିପାରିନଥିଲା। ଦେଖନ୍ ଏଇ ଦିନଟା ଆଜି ହେଉଛି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ। ଏଇ ଦିନଟାକେ ଜାତିସଂଘ ଆମର ଆଦିବାସୀମାନଙ୍କୁ ଏଇ ଦିନଟାକେ ସେଲିବ୍ରେଟ୍ କରିବା ଲାଗି ଆମକୁ ମାନ୍ୟତା ଦେଇଛେ। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ଚଳିତ ବର୍ଷ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ନିର୍ବାଚିତ ହେଇଛନ୍, ନିଶ୍ଚିତ ଭାବରେ ଆଜି ଆମର ଆଦିବାସୀମାନେ ଯେନ୍ ଉତ୍ସାହଟା ଆଦିବାସୀ ଦିବସଟାକେ ଗୋଟେ ଦ୍ୱିଗୁଣିତ ଆକାରରେ ଆମେ ଉତ୍ସାହ ସହିତ ପାଳନ କରୁଛୁ। ଆଜି ହେଉଛି ଆମର ବିଶ୍ୱ ଆଦିବାସୀ ଦିବସ, ଆଉ ସେଥିର୍ଲାଗି ଆମେ କଳାହାଣ୍ଡି ଜିଲ୍ଲା ତରଫରୁ 13 ବ୍ଲକ୍କେ ନେଇକରି ମ୍ୟୁନିସିପାଲିଟି NSC ନେଇକରି ସମସ୍ତଙ୍କୁ ଆମର ସୂଚନା ଅଛେ ଯେ ଯାହା ବି ବାଧାବିଘ୍ନ ହଉ, ଯେତେ ବି ବର୍ଷା ହଉ, ତାର୍ ସତେ ଆମର ଏଇ ଆଦିବାସୀ ଦିବସକେ ମନେ ପକାବାର୍ ଲାଗି ସମସ୍ତେ କୋଣ ଅନୁକୋଣରୁ ସମସ୍ତେ ଆଜି ଧରମଗଡ଼ଠାରେ ପାଳନ କରିବାର ଲାଗି ସମସ୍ତେ ଆଇଛନ୍। ସେପଟେ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହି ଜୋଶ ସତେ ଯେମିତି ବଢ଼ିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଜନଜାତି ସମ୍ପ୍ରଦାୟର ଲୋକମାନେ ସଫଳତାର ଶୀର୍ଷକୁ ଛୁଇଁବାକୁ ଆଶା କରାଯାଉଛି। ହେଲେ ସତରେ କ'ଣ ରାଜ୍ୟ ସରକାର ଜନଜାତିଙ୍କ ଉନ୍ନତିରେ କାର୍ଯ୍ୟରତ? ଯଦି ଉତ୍ତର ହଁ ଆସେ, ତେବେ ସେମାନଙ୍କ ଆର୍ଥିକ ସ୍ଥିତି ହିଁ ଏହାର ସଠିକ୍ ଉତ୍ତର ଦେବ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।